ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରାମ କେସ୍ ଜିତି ପାରିବେନି ଆଉ ଚିକିଙ୍କ ବାବା ଜେଲକୁ ଯିବେ। କୋର୍ଟରେ ଜଜ୍ କହିବେ, ପ୍ରୋସିଡ୍। ତାପରେ ରାମଙ୍କ ଅପୋନେଣ୍ଟ ଓକିଲ କହିବେ, ୟର ଅନର, ଫାଦର ନୃଶଂସ ଭାବରେ ତାଙ୍କ ଆଶ୍ରମରେ ଜଣେ ପିଲା ରାକେଶକୁ ହତ୍ୟା କରିଛନ୍ତି ଆଉ ତାର ସେ ଲାଶକୁ ତାଙ୍କ ଆଶ୍ରମ ଭିତରେ ପୋତି ଦେଇଛନ୍ତି। ମୁଁ ମାନ୍ୟବର ଅଦାଲତକୁ ଏତିକି ନିବେଦନ କରୁଛି, ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ ହେଇକି ରହିବ। ତାପରେ ଚିକି ଉଠିକି କହିବେ, ସବୁ ମିଛ, ଏସବୁ ମିଛ କଥା। ମୋ ବାବା ସେମିତି କିଛି ବି କରିନାହାନ୍ତି। ସେ କିଛି ବି ସେମିତି କରି ହିଁ ପାରିବେନି। ତାପରେ ଜଜ୍ କହିବେ, ମିଷ୍ଟର ରାମ, ତୁମର କ୍ଲାଏଣ୍ଟକୁ କଣ୍ଟ୍ରୋଲରେ ରଖନ୍ତୁ। ତାପରେ ରାମ କହିବେ, ସରି ୟର ଅନର। ଆଉ ଚିକିକୁ କହିବେ, ଆଜି ପ୍ରଥମ ଦିନ ବୋଲି ମୁଁ ତମକୁ କିଛି ବି କହୁନି, ଆଉ ତମେ ଯଦି ଏଠି କିଛି ବି ଓଲଟା ସିଧା କାମ କର, ତାହେଲେ ମୁଁ ତମକୁ ଆଗରୁ କହିଦଉଛି, ଏ କେସ୍ ମୁଁ ଲଢିବିନି। ଆଉ ଲୋକଙ୍କ କଥାରେ ଏତେ ରିଆକ୍ଟ କରିବା କଣ ଦରକାର? ବସ ଚୁପଚାପ ଆଉ ମତେ ମୋ କାମ କରିବାକୁ ଦିଅ ପ୍ଲିଜ। ତାପରେ ଚିକି କାନ୍ଦି କାନ୍ଦି ବସିଯିବେ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ରାମ କଣ ଏ କେସ୍ ଜିତିବେ ନା ଚିକି କିଛି ଓଲଟା ସିଧା କାମ କରିଦେବେ? ରାମ ଯଦି ଏ କେସ୍ ଜିତିବେ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।